ସୀମା ଟପିଲା ଆନ୍ଧ୍ରର ଅଭଦ୍ରମୀ ପତିତ ପାବନ ମନ୍ଦିର ମୂର୍ତ୍ତିରେ ପକାଇଲେ କାଦୁଅ ସେପଟେ କୋଟିଆରେ ନେଡ଼ଲି ୱାଲସା ଗାଁ ମୁଖ୍ୟ ଫାଟକରେ ଆନ୍ଧ୍ରର ଚେକ୍ଗେଟ୍ ଲୋକଙ୍କୁ ଯାଞ୍ଚ କରୁଛି ପଡ଼ୋଶୀ ପୋଲିସ ନୂଆବର୍ଷରେ ସୁନ୍ଦରପଦା ନୂଆସାହିରେ ହତ୍ୟାକାଣ୍ଡ ନୂଆବର୍ଷ ଭୋଜିକୁ ନେଇ ଗଣ୍ଡଗୋଳ ପାଟିତୁଣ୍ଡ ମୃତକ ଦୀପୁ ରାଉତକୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ ଏୟାରଫିଲ୍ଡ ପୋଲିସର ତଦନ୍ତ ହତ୍ୟା ପ୍ରତିବାଦରେ ଶଙ୍କରା ବଜାରରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ନୂଆବର୍ଷରେ ବଡ଼ ଅଘଟଣ ମାତା ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ ଦଳା ଚକଟାରେ 12 ମୃତ 13ରୁ ଅଧିକ ଆହତ ରାତ୍ରି ପ୍ରାୟ 2:45ରେ ଦୁର୍ଘଟଣା ମୃତକଙ୍କୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖୁଛି ସାରା ଓଡ଼ିଶା ନୂଆ ଆଶା ଆକାଂକ୍ଷା ସ୍ୱପ୍ନ ନେଇ 2022ର ପ୍ରଥମ ସକାଳ ଚାରିଆଡ଼େ ଶୁଭେଚ୍ଛାର ସୁଅ ସମସ୍ତଙ୍କ ମୁହଁରୁ ହାପି ନ୍ୟୁ ଇୟର କଟକଣା ଭିତରେ ନୂଆବର୍ଷକୁ ସ୍ୱାଗତ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଜାନୁଆରୀ 2 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଭିଡ଼ ନିୟନ୍ତ୍ରଣ ପାଇଁ 9 ପ୍ଲାଟୁନ୍ ଫୋର୍ସ ମୁତୟନ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍କା ଘର ସ୍ୱପ୍ନର ଖୋଲିଲା ପୋଲ ଘର ପାଇଁ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି 102 ବର୍ଷୀୟ ବୃଦ୍ଧ ଭୁଲ ତଥ୍ୟ ଦେଇ ଘର ପାଇବାରୁ କରାଯାଉଛି ବଞ୍ଚିତ ଅଭିଯୋଗ ସହ 3 ଦିନ ହେଲା ଅହରାତ୍ର ଦେଉଛନ୍ତି ଧାରଣା ଖୋଲିଲା ବଡ଼ ମେଡିକାଲର ବଡ଼ ଗୁମର ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଲା ସାଂଘାତିକ ଚିତ୍ର ମେଡିକାଲରେ ଚଟାଣରେ ଶୋଉଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଓପିଡି କ୍ୟାନ୍ସର ମେଡିସିନ ବିଭାଗ ଆଦିର ଅବ୍ୟବସ୍ଥା 3 ରାତି ମେଡିକାଲ ସ୍ଥିତି ପରଖି ଅସଲ ଚିତ୍ରକୁ କ୍ୟାମେରାରେ କଏଦ କଲା ଅର୍ଗଷ୍ଟି ଗୁଗୁଲର ବର୍ଷ 2021 ଇଣ୍ଟରନେଟ୍ ଡାଟା ରିଲିଜ କ୍ରିକେଟ ବାବଦରେ ସର୍ଚ୍ଚ କରିଛନ୍ତି ଅଧିକ ଭାରତୀୟ ବ୍ୟକ୍ତିତ୍ୱଙ୍କ ତାଲିକା ଟପରରେ ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ବିଜନେସ୍ ମ୍ୟାଗ୍ନେଟ୍ ଏଲୋନ୍ ମସ୍କ ବାବଦରେ ମଧ୍ୟ ଭାରତୀୟ କରିଛନ୍ତି ସର୍ବାଧିକ ସନ୍ଧାନ